ଆରେ ସୁରୁଜ, ଶୁଣିଲୁ ଶୁଣିଲୁ। ଆରେ ମୁଁ କେତେଥର କହିଲିଣି ପିଲାଟାକୁ ଚାଟଶାଳୀକୁ ପଠା, ମୋ କଥା ଶୁଣୁନୁ। ଗୌଡ଼ ଲୋକ ବୋଲି ପିଲାଟାକୁ ଗାଈ ଚରେଇବାକୁ ପଠଉଛୁ। ହଉ ଆଜ୍ଞା, କାଲିଠୁ ପଠେଇଦେବି। ହଉ ଠିକ ଅଛି, ଯା। ଏ ମୂଷା, ଶୁଣିଲୁ ଶୁଣିଲୁ। ଆରେ ତୁ କଷ୍ଟି ଲୋକ ବୋଲି ପିଲା ଯାକକୁ ମୂର୍ଖ କରିଦେବୁ। ଆରେ ପିଲାମାନଙ୍କ ପାଠ ପଢା ପ୍ରତି ଟିକେ ଧ୍ୟାନ ଦେ। ଆରେ ତୁ ପରା ମତେ କହୁଥିଲୁ ସାର୍ ହାଟକୁ ଗଲି, ଠିକରେ ହିସାବ କରିପାରିଲି ନାହିଁ, ଗରାଖ ମତେ ଠକିଦେଲେ। ତୁ କଣ ଚାହୁଁ ତୋ ପିଲାମାନେ ବି ଠକାମିର ଶିକାର ହୁଅନ୍ତୁ? ଠିକ ଅଛି, ତୋ ପିଲାମାନଙ୍କୁ କାଲିଠୁ ଛାଡେଇ ଦବୁ। ହଉ ଆଜ୍ଞା, ଠିକ ଅଛି, ମୁଁ କାଲିକି ପିଲାମାନଙ୍କୁ ପଠେଇଦେବି। ଆରେ ନଟିଆ, କୁଆଡେ ଯାଉଛୁ? ଚାଷୀ ଲୋକ ତ ଆଜ୍ଞା ବିଲକୁ ଯାଉଛି। ହଁ ହଁ, ଠିକ କଥା। ଆରେ କଥାରେ ନାହିଁ, ଚାଷ ଅଛି ଯାହାର ବଡ ସୁଖ ତାହାର। ଆରେ ନଟିଆ, ତୁ ଝିଅଟାକୁ ଟିକେ ଚାଟଶାଳୀକୁ ପଠେଇଥିଲେ ହୁଅନ୍ତାନି? ସାରେ, ଝିଅମାନେ କଣ ପାଠ ପଢନ୍ତି? ଆରେ ଏ ନଟିଆ, ଯୁଗ ଯାଇ କୁଆଡେ ପହଞ୍ଚିଲାଣି? ତୁ କଣ ରେଡିଓ ଟିଭି ଦେଖୁନୁ? ସରକାର ପରା କହିଛନ୍ତି ଝିଅ ପାଠ ପଢିଲେ ଦେଶ ଆଗେଇବ। ଆରେ ଏ ନଟିଆ, କଥାରେ ପରା ଅଛି ଝିଅ ହେଲେ ପାଠୋଇ ଦେଶ ଯିବ ଆଗେଇ। ଏ ଝିଅ ପିଲାମାନେ ପୁଅ ପିଲାମାନଙ୍କଠୁ କମ୍ ନୁହନ୍ତି ରେ। ଏଇ ଦେଖୁନୁ, ଇନ୍ଦିରା ଗାନ୍ଧୀ, ନନ୍ଦିନୀ ଶତପଥୀ, ଏମିତି କେତେ କେତେ ଝିଅ ଦେଶର ନାଁ ରଖିଛନ୍ତି ରେ। ସେମାନେ ନାଁ କଲେ ନା ନାଇଁ, ବୁଝିଲୁ? ତେଣୁକରି ଝିଅ ନ ଭାବି ତୋ ଝିଅକୁ ଚାଟଶାଳୀକୁ ପାଠ ପଢିବା ପାଇଁ ଛାଡେ। ହେଲେ ଠିକ ଅଛି ଆଜ୍ଞା, ମୁଁ ପଠେଇଦେବି। ହଁ ହେଉ, ଯା ଯା। ଆରେ ଏତେ ସମୟ ହେଲାଣି ପିଲାମାନଙ୍କ ଚାଟଶାଳୀରେ ଦେଖା ନାହିଁ। ସେମାନଙ୍କୁ ଯେତେ କହିଲେ ବି କଣ ମୋ କଥା ଶୁଣୁଛନ୍ତି? ମୁଁ ଦେଖୁଛି ଓଡ଼ିଆ ମାନଙ୍କର ଏଇ ଗୁଣ ଦେଖି ସେଦିନ ବଙ୍ଗାଳୀ ମାନେ କହିଥିଲେ ଓଡ଼ିଆ ଭାଷା ଟେକା ନଈ। ଓଡ଼ିଆ ବୀର ପୁରୁଷ ଫକୀର ମୋହନ ସେନାପତି ଓଡ଼ିଆ ଜାତିର ଟେକ ରଖିଥିଲେ। ଆଉ ମଧୁଦାସ ଲେଖିଥିଲେ, ଅରଣା ମଇଁଷି ରହିଛି ଅନେଇ, ତା ପାଖ କେବେ ନ ଯିବୁ ଦନେଇ। ଏଠି ଓଡ଼ିଆ ଭାଷାକୁ କଳଙ୍କିତ କରିବା ପାଇଁ ଅରଣା ମଇଁଷି ମାନେ ଚାରିଆଡେ ଅନେଇ ବସିଛନ୍ତି। ହେଲେ ମୋ କଥା କେହି ଶୁଣିଲେନି। ଚାଟଶାଳୀ ବନ୍ଦ କରି ଇଂଲିଶ ମିଡିୟମରେ ମୋଟା ଅଙ୍କର ଟଙ୍କା ଦେଇ ପାଠ ପଢି ବିଦେଶକୁ ଯାଇ ସାହେବ ହଉଛନ୍ତି। ସତରେ ସତରେ କଣ ଆମ ଓଡ଼ିଆ ଭାଷା ଲୋପ ପାଇଯିବ? ଆଉ ଏ ଓଡ଼ିଆ ଭାଷା କଳଙ୍କିତ ହୋଇଯିବ? ଆଉ ଏ ଓଡ଼ିଆ ମାନଙ୍କ ଆଗରୁ କଣ ମଧୁବର୍ଣ୍ଣ ହଜିଯିବ? ନମସ୍କାର ଆଜ୍ଞା। ଆରେ ମାର୍କଣ୍ଡ, ତୁମେ? ହଁ ନମସ୍କାର ନମସ୍କାର। ଆରେ ମାର୍କଣ୍ଡ, ଏ ଚୌକି କାହା ପାଇଁ ଆଣିଛ? ଆରେ ମାର୍କଣ୍ଡ, ଏ ଚାଟଶାଳୀରେ ଚୌକିର ଆବଶ୍ୟକତା ନାହିଁ ରେ। ଛୋଟ ଛୋଟ ପିଲା ଗୁଡାକ ପାଖରେ ବସି ଚଖଡି ଧରି ପାଠ ଶିଖେଇବା ଭଲ। ନାଇଁ ମ ଆଜ୍ଞା, ଆପଣଙ୍କ ପାଇଁ ନୁହେଁ। ଆଉ କାହା ପାଇଁ ମାର୍କଣ୍ଡ? ଏ ଅଞ୍ଚଳର ନାରୀ ସୁରକ୍ଷା ପ୍ରେସିଡେଣ୍ଟର ସଭାପତିଙ୍କ ପାଇଁ। ଓହୋ, ବୁଝିଲ ମାର୍କଣ୍ଡ। ହଉରେ, ସାର୍ ତ ଆସିଲେନି ଆଉ। ନମସ୍କାର ସାର୍।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ସାରେ ମୋତେ ଯେଉଁ ପିଲାବେଳେ ବାଡ଼େଇଥିଲେ ମୋ ପିଠିରେ ଏବେ ବି ଦାଗ ଗୁଡ଼ାକ ଅଛି ସାରେ। ଆପଣଙ୍କର ମନେ ରଖିବା ଉଚିତ ଯେ ମୁଁ ନାରୀ ସୁରକ୍ଷାର ପ୍ରେସିଡେଣ୍ଟ। ମୋ ନାଁଟା ହେଲା ମାନଗୋବିନ୍ଦ ମହାପାତ୍ର। ମୁଁ ମାନଗୋବିନ୍ଦ ମହାପାତ୍ର ନୁହେଁ, ମୁଁ ଗୋଟେ ଜଳନ୍ତା ନିଆଁ।